ବ୍ୟକ୍ତିଙ୍କ ପାଇଁ 27 ସପ୍ତାହର ଚାଉଳ ଅଛି। ପରେ ସେମାନଙ୍କ ସହିତ ଆଉ 80 ଜଣ ବ୍ୟକ୍ତି ଯୋଗ ଦେଲେ। ତେବେ ସେହି ଚାଉଳ କେତେ ସପ୍ତାହ ପର୍ଯ୍ୟନ୍ତ ଚାଲିବ? ପ୍ରଥମେ ଆମେ ପ୍ରଶ୍ନଟାକୁ ବୁଝିବା। 100 ଜଣଙ୍କ ପାଇଁ ଅଛି 27 ସପ୍ତାହର ଖାଦ୍ୟ। ପରେ ସେମାନଙ୍କ ସହିତ ଆଉ 80 ଜଣ ବ୍ୟକ୍ତି ଯୋଗ ଦେଲେ। ମାନେ ମୋଟ କେତେ ଜଣ ବ୍ୟକ୍ତି? 180 ଜଣ ବ୍ୟକ୍ତି। 180 ଜଣ ବ୍ୟକ୍ତି କେତେ ଦିନରେ ଖାଇବେ? 100 ଜଣଙ୍କ ପାଇଁ ଅଛି ସେମାନେ 27 ସପ୍ତାହର ଖାଦ୍ୟ। 1 ଜଣଙ୍କ ପାଇଁ ଅଛି ସେମାନେ, ଯଦି ସେଇ 27 ସପ୍ତାହର ଖାଦ୍ୟକୁ ଜଣେ ଖାଇବ ତେବେ ସେ ନିଶ୍ଚୟ ଅଧିକ ସମୟ ନେବ। ତେଣୁ ଏଠି 1 ବୋଲେ ଗୁଣା ହବ। 1 ଜଣ ଖାଇବେ ସେମାନେ 27 ଗୁଣନ 100। ତାପରେ 180 ଜଣ ବ୍ୟକ୍ତି ଖାଇବେ ସେମାନେ 27 ଗୁଣନ 100 ବିଭକ୍ତ 180। ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କଟିଯିବ। ଏ ଦିଟା ଆଗ 9 ଦ୍ୱାରା ବିଭାଜ୍ୟ। 9 ତିରିକି 27, 9 ଦୁଗୁଣେ 18। ଏ ଦିଟାକୁ 2 ଦ୍ୱାରା ବିଭାଜ୍ୟ। 2 ହେଲେ 2 ପଞ୍ଚା 10। ସେମାନେ 3 ପଞ୍ଚା 15 ସପ୍ତାହରେ ଖାଇବେ।